ମହାନଦୀ ଉପରେ ନିର୍ଭରଶୀଳ ରାଜ୍ୟବାସୀ। ଏହାର ଜଳ ଅବବାହିକାରେ ବସବାସ କରୁଥିବା ଲୋକଙ୍କୁ ଜୀବନ ଧାରଣର ରାହା ଦେଇଛି ମହାନଦୀ। ହେଲେ ମହାନଦୀ ଏବେ ସଙ୍କଟରେ। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ଏହାର ସ୍ରୋତ ଦିନକୁ ଦିନ କମିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ମହାନଦୀ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ସେମାନଙ୍କ ଜୀବିକା ହରାଇବାକୁ ବସିଲେଣି। ସଙ୍କଟରେ ଓଡ଼ିଶାର ଲାଇଫ୍ ଲାଇନ୍। ଶୁଖିବାରେ ଲାଗିଛି ଚିରସ୍ରୋତା ମହାନଦୀ। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ କମିଛି ଜଳ ପ୍ରବାହ। ଏହାର ପ୍ରଭାବ ଏବେ ନଦୀ ଉପରେ ନିର୍ଭର କରୁଥିବା ଲୋକଙ୍କ ଉପରେ ପଡ଼ିଛି। ମହାନଦୀରେ ପାଣି କମିଥିବାରୁ ପ୍ରଭାବିତ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ଲୋକେ। ଯେଉଁଠି ଦିନେ ଘାଟ ଡଙ୍ଗା ଚାଲୁଥିଲା, ସେଠି ଲୋକେ ଚାଲି ଚାଲି ନଦୀ ପାର ହେଉଛନ୍ତି। ଦୈନନ୍ଦିନ ଜୀବନରେ ବ୍ୟବହାର କରି ଆସୁଥିବା ପାଣି ଏବେ ଶୁଷ୍କ ବାଲିଚର। ସ୍ରୋତ କମିଥିବାରୁ ଜୀବିକା ହରାଇ ସାରିଲେଣି ଏଠାକାର ମତ୍ସ୍ୟଜୀବୀ। ରମଣ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ସେମାନେ ମହାନଦୀର ଉପନଦୀ ଗୁଡ଼ାକରେ ବନ୍ଧ କରିବା ଦ୍ୱାରା ସେ ପାଣି ଗୁଡ଼ାକ ମହାନଦୀରେ ଆସିକି ମିଶି ପାରୁନାହିଁ, ଯଦ୍ୱାରା କି ସେ ମହାନଦୀର ମେନ୍ ସ୍ରୋତରେ ହୀରାକୁଦରେ ପହଞ୍ଚି ପାରୁନାହିଁ ଏବଂ ସେ ପାଣି ଗୁଡ଼ାକ ବୌଦ୍ଧରେ ଯେତିକି ବଢ଼ି ଯେତିକି ପାଣି ଆସିବା କଥା ବିଲକୁଲ ଆସୁନାହାନ୍ତି। ବର୍ତ୍ତମାନ ଭଟା ପଡ଼ିଯାଇଛି, ଫଳରେ କେଉଟମାନେ ତାଙ୍କର ଜୀବିକା ହରାଇବାକୁ ବସିଲେଣି। ଚାଷରୁ ଆମର ତ ଭଲ ଇନକମ୍ ହେଉଥିଲା, ଏବେ ତ ପାଣି ନାହିଁ କିଛି। ପାଣି ଲାଗି ତ ଚାଷ ପୁରା ଯେନ୍ ଲିଫ୍ଟ ଗୁଡ଼ାକ ବହୁତ ଗୁଡ଼ାଏ ଲାଗିଥିଲା, ଲିଫ୍ଟ ପାଣି ଏବେ କିଛି ନାହିଁ, ଚାଷ ବି ବନ୍ଦ। ଆଉ କେନ୍ ଜାଗାରେ ଚାଷ ହେଲା, କେନ୍ ଜାଗାରେ ନାହିଁ। ଋତୁରେ ବି ମଲା ଧାନ ସବୁ। ଏବେ ତାଙ୍କର ଆଉ ରୋଜଗାର ତ ନାହିଁ, ପୁରା ଇଏରେ ନିରବରେ ରହିଲେ ଆଉ ତୁମ ପରିକି ଘରେ ଅଛନ୍, କାମ ଧାମ କରିକି ଚଳୁଛନ୍। ଆଉ ମହାନଦୀରେ ଡଙ୍ଗା ଚାଲୁନଥିବାରୁ 200ରୁ ଉର୍ଦ୍ଧ୍ୱ ନାଉରିଆ ସେମାନଙ୍କ ବେଉସା ହରାଇଛନ୍ତି। ଚାଷ ଜମିକୁ ପାଣି ନେବା ତ ଦୂରର କଥା, ମହାନଦୀ କୂଳରେ ଥିବା 230 ଖଣ୍ଡ ଗାଁରେ ଏବେ ପିଇବା ପାଣିର ସଙ୍କଟ ଦେଖାଦେଇଛି। ମୌସୁମୀ ବେଳେ କଥା ଅଲଗା, ଏବେ ଆଗକୁ ଖରା ବଢିବ। ତେଣୁ ଏବେଠାରୁ ନଦୀର ଏପରି ଅବସ୍ଥା ଲୋକ ଓ ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଯଦି ଏପରି ହୁଏ, ତେବେ ଗାଁ ନଦୀ କୂଳିଆ ଲୋକେ ଗାଁ ଛାଡ଼ିବାକୁ ବାଧ୍ୟ ହେବେ। ଗତ 2 ବର୍ଷ ଧରି ମହାନଦୀକୁ ନେଇ ରାଜନୈତିକ ଦଳ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ଯେଉଁ ମହାନଦୀରେ ଜଳ ପ୍ରବାହିତ ହେଉଛି ତାର ପ୍ରକୃତ କାର୍ଯ୍ୟ ହୋଇପାରୁନାହିଁ। ଚାଷୀଙ୍କୁ ହେଉ ବା ପାନୀୟ ଜଳ ହିସାବରେ ବ୍ୟବହାର କରାଯାଇ ପାରନ୍ତା, ତାହେଲେ ହିତାଧିକାରୀ ଉପକୃତ ହୋଇପାରିବେ। ମହାନଦୀ ଶୁଖିଲା ପଡ଼ିଛି, ଜଳ ପ୍ରାୟତଃ ନାହିଁ କହିଲେ ଚଳେ। ଏ ସମସ୍ତ ବିଷୟକୁ ନେଇ ମାଛର ଅଭାବଠୁ ନେଇ ମତ୍ସ୍ୟଜୀବୀ ସେମାନେ ପ୍ରଭାବିତ ହେଉଥିବା ବେଳେ ଯେଉଁମାନେ ନୌଯାତ୍ରା ଉପରେ ନିର୍ଭରଶୀଳ ସେମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଲକ୍ଷ୍ୟ କରାଯାଉଛି। ଦୁଇ ରାଜ୍ୟର ବାଦ ବିବାଦ ଭିତରେ ବଳି ପଡ଼ିଛନ୍ତି ନଦୀ କୂଳିଆ ନିରୀହ ଗାଁ ଲୋକେ। ଯଦି ଏପରି ସ୍ଥିତି ଜାରି ରହେ, ଆଗାମୀ ଦିନରେ ମହାନଦୀ ଏକ ମରୁଭୂମି ପାଲଟିବା ନିଶ୍ଚିତ। ତେଣୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି ଲୋକେ ଦାବି କରିଛନ୍ତି।